ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ଯେଉଁ ଭାରତରେ ଏବେ 10ଟା ସିଟି ଅଛି ଯେଉଁ ସିଟିରେ କି ବହୁତ ଗୁଡ଼ାକ କରୋନା ପେସେଣ୍ଟ ଅଛନ୍ତି, ସେଇ ସିଟିକୁ ଯିବା ପାଇଁ ଲୋକ ଭୟ କରୁଛନ୍ତି, ଆଉ ସେ ସିଟିରୁ ରହିବା ପାଇଁ ଲୋକ ଭୟ କରୁଛନ୍ତି। ସେ ସିଟିରୁ ଯିଏ ଆସୁଛି ଆପଣଙ୍କ ଏରିଆକୁ କିମ୍ବା ଆପଣଙ୍କ ସହରରେ ଯଦି 10ଟା ଭିତରୁ କେଉଁଠି ଅଛି, ତ ନିଶ୍ଚିତ ଚେଷ୍ଟା କରନ୍ତୁ ସରକାର ଯେଉଁ ପ୍ରକାର ନିୟମ ଅଛି ତ 100% ମାନିବା ପାଇଁ। ଆସନ୍ତୁ ଜାଣିବା ଗୋଟେ ପରେ ଗୋଟେ, ମନେ ରଖନ୍ତୁ ସେ ଏରିଆକୁ ଯଦି ପାରିବେ ନୋଟ୍ କରିଦେବେ କେଉଁ 10ଟି ସହର ରହିଛି। ପ୍ରଥମତଃ ରହିଛି ଦିଲ୍ଲୀ ନିଜାମୁଦ୍ଦିନ ୱେଷ୍ଟ। ଦେଖନ୍ତୁ ନିଜାମୁଦ୍ଦିନ ୱେଷ୍ଟ କଥା ଯଦି କହିବି, 2 ଦିନ ପୂର୍ବରୁ ଏ ଜିନିଷ କିଛି ବିଲକୁଲ ନଥିଲା, ଏଠି କ୍ଲିୟର ଥିଲା। ବଟ୍ ସେ ଯେଉଁ ଆକ୍ଚୁଆଲି ମିଟିଂ ହୋଇଥିଲା, ଗୋଟେ ରିଲିଜିୟସ୍ ମିଟିଂ ମୁସଲିମମାନଙ୍କର, ତ ସେଇଠୁ ଆକ୍ଚୁଆଲି ଯେଉଁ ଟେଷ୍ଟ ହେଲା, 3000 ଲୋକ ହିଁ ସେଇଠି ଥିଲେ ଆକ୍ଚୁଆଲି, ତା ଭିତରୁ 100 ପାଖାପାଖି ଲୋକ ପଜିଟିଭ୍ ବାହାରୁଛନ୍ତି। ତ ସେଇଟା ଗୋଟେ ଏପି ସେଣ୍ଟର ଆମେ କହିପାରିବା, କିମ୍ବା ବଡ଼ ସେଣ୍ଟର ଇଣ୍ଡିଆ ଭିତରେ ସେଇଠୁ ଯିଏ ଆସିଛି କିମ୍ବା ସେଇଠି ଯିଏ ଯାଇଛି, ତ ସେଇ ଲୋକଙ୍କୁ ଆପଣ ଚେଷ୍ଟା କରନ୍ତୁ ଧ୍ୟାନ ଦେବା ପାଇଁ। ସେକେଣ୍ଡ କଥା କହିବା ଦିଲ୍ଲୀର ଆଉ ଗୋଟେ ଦିଲସାଦ ଗାର୍ଡେନ, ସେଇଠି ବି ଗୋଟେ ସେଇ ପ୍ରକାର ଏମିତି ହେଇଥିଲା। ତ ସେଇ ଏରିଆ ଭିତରେ ବହୁତ ପେସେଣ୍ଟ ବାହାରୁଛନ୍ତି, ଦିଲ୍ଲୀର 2ଟା ଜାଗା ହେଇଗଲା। ଥାର୍ଡରେ ଆମର ରହିଛି ରାଜସ୍ଥାନର ଭିଲୱାରା। ଦେଖନ୍ତୁ ଏଇ କେସ୍ଟା ସବୁଠୁ ଗୋଟେ ନିଆରା ଟାଇପ୍ର କେସ୍, ଏଇଠି ନା ଫରେନ୍ ଟୁରିଷ୍ଟ ବେଶୀ ଅଛନ୍ତି, ନା ଏଇଠି ଫରେନ୍ରୁ ବେଶୀ ଲୋକ ଆସିଛନ୍ତି, ବିଲକୁଲ ଗାଁ ଟାଇପ୍ର ଲୋକ। ବଟ୍ କଥା ଏହା ହେଇଛି ଯେ ତ ସେଇଠି ଆକ୍ଚୁଆଲି ଗୋଟେ ଡକ୍ଟର ଯାଇଥିଲା ବାହାରକୁ, ସାଉଦି ଆରବ ଯାଇଥିଲା, ସେଇଠି ଆସିଲା ପରେ ଆକ୍ଚୁଆଲି ସିଏ କରୋନା ପଜିଟିଭ୍ ଥିଲେ, ତ ତାଙ୍କ ଦ୍ୱାରା ଯେଉଁ ଅଲଗା ଲୋକ ସେ ଅନୁସାରେ ବାହାରିଲେ ପଜିଟିଭ୍ ଆମେ କହିପାରିବା। ପରବର୍ତ୍ତୀ ନ୍ୟୁଜ୍ ଯିବା, ଓକେ, ୟୁପିରେ ଯେଉଁ ନୋଏଡ଼ା ଅଛି ଆକ୍ଚୁଆଲି ସେଠି ଇଣ୍ଡଷ୍ଟ୍ରିଆଲ ଏରିଆ, ତ ଫାର୍ଷ୍ଟ ଆପଣଙ୍କୁ ଜଣା ହେଇଥିଲା କି ଗୋଟେ ଟେକ୍ନୋଲୋଜିକାଲ କମ୍ପାନୀ ସେଇଠି ଅଛି, କମ୍ପାନୀର ଆକ୍ଚୁଆଲି ବାହାରୁ ଆସିକି ବହୁତ ପିଲା ଜବ୍ କରନ୍ତି, ତ ତାଙ୍କ ଭିତରୁ ଜଣକୁ ହେଇଥିଲା, ତାପରେ ବାକି ପୁରା କମ୍ପାନୀକୁ ସଟ୍ଡାଉନ୍ କରାହେଇଥିଲା, ସେଥିପାଇଁ ନୋଏଡ଼ା ସିଟିକୁ ପୁଣି ଗୋଟେ ହଟ୍ସ୍ପଟ୍ କରାହେଇଛି। ତାପରେ ଆସୁଛି ୟୁପିର ଗୋଟେ ମିରଟ ସହର, ମିରଟ ସେଠି ବି ଟୁରିଷ୍ଟ ପ୍ଲେସ୍ ବହୁତ ଅଛି, ତ ସେ ଟୁରିଷ୍ଟ ଯୋଗୁଁ ହିଁ ଏ ପ୍ଲେସ୍ ବେଶୀ ହେଇଛି ୟୁପି, ଉତ୍ତରପ୍ରଦେଶ କଥା କୁହାଯାଉଛି। ତାପରେ ଅଛି ମହାରାଷ୍ଟ୍ରର ମୁମ୍ବାଇ ସହର, ମୁମ୍ବାଇ ତ ଆପଣଙ୍କୁ ଜଣା ଅଛି ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ଆମେ କହିପାରିବା, ତ ବିଭିନ୍ନ ପ୍ରକାର ଫରେନ୍ ଟୁରିଷ୍ଟ ଡେଲି ହଜାର ସେଠିକି ଆସୁଥିଲେ, ତ ସେଇଥିପାଇଁ ଆମେ କହିପାରିବା ଚାଇନାରୁ ଅଲଗା ଯେଉଁ କଣ୍ଟ୍ରିରୁ ଯିବା, ଇଟାଲୀ ହେଇଗଲା, ଜର୍ମାନୀ ହେଇଗଲା, ୟୁଏସ୍ ହେଇଗଲା, ତ ସେଇଥିପାଇଁ ମୁମ୍ବାଇରେ ହିଁ ଅଭିୟସ୍ଲି ହେବ। ପରବର୍ତ୍ତୀ ହେଉଛି ପୁନେ, ପୁନେ ବି ବିଲକୁଲ ଗୋଟେ ଟୁରିଷ୍ଟ ହବ ଆମେ କହିପାରିବା ଇଣ୍ଡିଆରେ, ଠିକ୍ ଅଛି, ତ ସେଇଥିପାଇଁ ଆକ୍ଚୁଆଲି ସେ ଆକ୍ଚୁଆଲି ଫରେନ୍ କଣ୍ଟ୍ରି ପାଇଁ ସେ ଜିନିଷ ପୁନେ ରହିଛି। ତାପରେ ଗୁଜରାଟ ଅହମ୍ମଦାବାଦ, ଯଦି ଅହମ୍ମଦାବାଦ କଥା କହିପାରିବା ତ ଆକ୍ଚୁଆଲି ସୂତା କାରଖାନାରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିରେ ତ ଗୁଜରାଟ ନମ୍ବର ୱାନ୍, ତ ସେଇଥିପାଇଁ ଅହମ୍ମଦାବାଦରେ ବି ଆମେ କହିପାରିବା ଅଧିକା ଆମାଉଣ୍ଟରେ ଫରେନର ଆସୁଥିଲେ, ତ ସେଇଥିପାଇଁ ସେ ଏରିଆ ବି ଟପ୍ 10 ଭିତରେ ରହିଛି। ତାପରେ ଆସୁଛି କେରଳର କାସାରଗଡ଼। ଦେଖନ୍ତୁ ଇଏ ବି ଗୋଟେ ପ୍ରକାର ଗୋଟେ ଇମ୍ପୋର୍ଟାଣ୍ଟ କଥା, କ'ଣ ରହିଛି ନା କେରଳରେ ବହୁତ ଲୋକ ବାହାରେ ଆକ୍ଚୁଆଲି ଯାଇ କାମ କରନ୍ତି, ଜେନେରାଲି ମିଡିଲ୍ ଇଷ୍ଟରେ କାମ କରନ୍ତି, ମିଡିଲ୍ ଇଷ୍ଟ ଇନ୍ ଦ ସେନ୍ସ କ'ଣ ସାଉଦି ଆରବ ହେଇଗଲା, ଇରାକ ହେଇଗଲା, ଇରାନ ହେଇଗଲା, ଏସବୁ ଜାଗାରେ ଯାଇକି ଆକ୍ଚୁଆଲି କାମ କରନ୍ତି, ତ ସେଇଠି ଯେଉଁ ଆକ୍ଚୁଆଲି ସେମାନେ ହିଁ ଭାଇରସ୍ ଧରିକି ଆସିଥିଲେ, ତ ସେଇଥିପାଇଁ ରିଜନ୍ କ'ଣ ସେ ଏରିଆରେ ଷ୍ଟାର୍ଟ ହେଇଥିଲା। ଗୋଟେ ଏରିଆ ନୁହଁ, ଆଉ ଗୋଟେ ଏରିଆ ଅଛି କେରଳରେ ପାଥାନା ମିଥେୟା, ତ ଏଇ ଏରିଆରେ ବି ଆକ୍ଚୁଆଲି ସେଇ ପ୍ରକାର କନ୍ସେଣ୍ଟ୍ରେଟ୍ ହେଇଛି, ବାହାରୁ ଯେଉଁ ଲୋକ ଆସିଛନ୍ତି ଏଇଠି ଆକ୍ଚୁଆଲି ସେମାନେ ହିଁ ଫେଲେଇଛନ୍ତି। ତ ଆକ୍ଚୁଆଲି ଏଥିରେ 10ଟା ଜାଗା ସରିଯାଇଛି, କଥା ଉଠୁଛି ଓଡ଼ିଶାରେ କେଉଁଠି ଅଛି କି ନାହିଁ, ନ ଅଛି ବହୁତ ଭଲ କଥା, ଓଡ଼ିଶାରେ ଆକ୍ଚୁଆଲି ନାହିଁ ଏପର୍ଯ୍ୟନ୍ତ ହଟ୍ସ୍ପଟ୍। ଆମେ ଚେଷ୍ଟା କରିବା ଯାହା ବି ସରକାରଙ୍କର କ୍ୱାରେଣ୍ଟାଇନ୍ ଅଛି କିମ୍ବା ଆଇସୋଲେସନ୍ ଜିନିଷ ଅଛି, ସୋସିଆଲ୍ ଡିଷ୍ଟାନ୍ସିଂ କଥା ଅଛି, ବିଲକୁଲ ମାନିବା, ଯେମିତି ଓଡ଼ିଶାକୁ ଏ ଟପ୍ 10 କ'ଣ ଟପ୍ 100 ଭିତରେ ଯେମିତି ବିଲକୁଲ ଆସିବାକୁ ଦେବା ନାହିଁ, ସେଥିପାଇଁ ସମସ୍ତଙ୍କର ମଜବୁତ ପ୍ରୟାସ ଦରକାର। ନିଶ୍ଚିତ ମୁଁ ଭାବୁଛି ଆପଣ ପ୍ରୟାସ କରିବେ କି ନାହିଁ ଭାବୁଛି, ନିଶ୍ଚିତ କମେଣ୍ଟ ବକ୍ସରେ କରନ୍ତୁ, ଜୀବନ ମରଣର ଆଇ ଥିଙ୍କ୍ ଏଇଟା ଗୋଟେ କଥା ରହିଛି, ଭାବୁଛି ନିଶ୍ଚିତ ଆପଣ କରିବେ ବୋଲି। ରଖୁଛି, ନମସ୍କାର, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।